ଅନେକ ପାଲି ଯିବେ ନା କାମ ଘର ହେଦିନ ଟା ଯିବି କାମ ଘର ବି ବନି ଯିବା ନା ଦାଦା ଝୁରି ମନେ କିଛି ଦିଶୁ ଜଁ ଯା ଇମାଗୋ ଜିତିକୁ ଦେଇ ଦେ ଉପର କା ଘର ବଲ ହେ ଟିକି ଯେ ଆର ନଜେ କନା ବାଇ ଜିତି ଯେ ଚଲୋ ସାର ନଜେ କନା ବାଇ ଜିତି ଯେ ଆ କେନା ଝୁରି ଅଛନ୍ ଓ ହୋଟି କୁଡୁ କୁଡୁ କାଡା ହେଟା ଯେ ରାସ୍ତା ବନି ଯେ ନି ଦେଖି କା ପର ପର ଏନ୍ତା କଜୁ ସେ ବାବୁ ଡୁଙ୍ଗୁରି କା ଡୁଙ୍ଗୁରି ବସନ୍ ଯେ ସେ ଧାନେ ଠିଲବୁ ତୁଇ ହେଲା ବରତ ବହାଲ ବର ସୁନ୍ଦର ଧର ହଁ ବରତ ବହାଲ ଯେ ଏଟା ଧରି ଛିଙ୍ଗେବୁ ର ଧରତ ଧରତ ହାଡୁ ହାଡୁ ଦେଖୁନ ଭିତର ତର ସେ ତରୁ ଦେଖ ଘରି ନା ସେ ପାକୁ ତି ଆମ ନଜର କଣା ମେ ତାଙ୍କି ତି ସରେ ଟିକେ ଧନ୍ନେସ ନା ଇଆଡେ ଧନ୍ନେସ ସାଡେ ଆରେ ହେରା ହେରା ଚୁଟି ଦେଇ ଥାବୁ ନଜର କଣା ବୋଲେ ଚର କେ ଦେଛି ସେଟା ଦେଖଲି ଦେଖଲି ଛାଡ଼ୁ ଛାଡ଼ୁ ହେ ପାହା କେ ଟେକି ଟେକି ହେ ସବ ଗଲୁ ଚଲ ଏନ୍ତା ଟାଇଟ କରି ଦେ ଆର ଘିଚି ଭାଙ୍ଗ ଟିକେ ଆନ ଯା ହେନୁ ଆନି ପରମ ଜାନି ଭାଙ୍ଗ ଆନ ଭାଙ୍ଗ ଆନ ରେ ¡Guachet!